ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କୁସମେଲ କଲୋନୀ ଗାଁର 20 ପରିବାର ଦୀର୍ଘ 1987 ମସିହାରେ ସରକାରଙ୍କ ତରଫରୁ ଇନ୍ଦିରାବାସ ଯୋଜନା ଦ୍ୱାରା ସେମାନେ ଇନ୍ଦିରାବାସ ଘର ପାଇଥିଲେ। ସେ ଜାଗାରେ ସରକାର ଘର ବନାଇ ଦେଇ ସେମାନଙ୍କୁ ଆଶ୍ରୟ ଦେଇଥିଲେ। କିନ୍ତୁ ଗତ 5 ବର୍ଷ ହେଲାଣି ସେ ଘରର ଅବସ୍ଥା ଆଜି ଏତେ ଖରାପ ଯେ ସେମାନେ ସେ ଘରରେ ରହିପାରିବାର ନାହିଁ। ସରକାର ବନାଇ ଦେଇଥିବା ସେହି ଘରମାନଙ୍କ କାନ୍ଥରେ ଫାଟ ସୃଷ୍ଟି ହୋଇଗଲାଣି। ତଳକୁ ଦେଖିଲେ ଫାଙ୍କା ପଡ଼ି ଆସୁଛି, ଗାତମାନ ଆସୁଛି ଓ ଉପରକୁ ଦେଖିଲେ ଖପର ସବୁ ଭାଙ୍ଗି ଯାଇଛି। କଲୋନୀ ଘର ଆମକୁ ଦେବାଟା ସରକାର ଦେଇଛି, ହେଲେ ଏଇଖିନି ଆମେ 87 ସାଲ ହେଇଗଲା, ଏଇଟା ଆପଣ ଆମକୁ ଦେଇଛନ୍, ଆମେ ରହି ବସି ନି ପାର୍ବାର୍, ଉଠି ବସି ବି ନି ପାର୍ବାର୍, ଆରୁ ଘର ଦ୍ୱାର ମାନେ ସବୁ ଗଲି ଯାଉଛେ, ଏଗୁଡ଼େ ବନ କଣ୍ଟା ଟିକେ ନେଇ, ପାନି କାନି ଟିକେ ନେଇ, ଆମକୁ ଅସୁବିଧାରେ ବସି ରଖି ଦେଇଛନ୍। ବିଲକୁଲ ସେ ମାଟ ଭରି ଭରି ଦେଇଥିଲେ, ଇଟ ଫଡ଼େ ଫଡ଼େ ଦେଇଥିଲେ, ଫୁଟେ ମାଟ ଦେଇଛନ୍, ତାର ଉପରେ ଇଟ ଫଡ଼େ ଦେଇଥିଲେ, ତ ଖପର ଗୁଟେ ଗୁଟେ ଦେଇଥିଲେ, ସେ ଖପର ଭାଙ୍ଗିଗଲା, ଯେନ୍ତା ସବୁ ପାନ ଗଦେଇ ହେଇକରି କାଥି ମାନେ ସବୁ ପଡ଼ିଗଲା, ବୋଇଲେ ଏଇଛିନ୍ କେତେ ଅସୁବିଧା ହେଇଯାଉଛୁଁ। ଆମର ଛୁଆ ପିଲାମାନେ ତ ରହିବାର ଲାଗି ଜାଗା ଟିକେ ନେଇ ଯେ ଅଲଗା ଘରକେ ଯାଇକରି ସମସ୍ତେ ଯେତେ ଶୁଉଛୁଁ, ଘର ଟିକେ ମାଗୁଛୁଁ ଆର ସେ ଘରକେ ଯାଇକରି ଶୁଉଛୁଁ, ବୋଇଲେ ମୋର ଜିନିଷ ପତ୍ର ଯାହା ଥିଲା ସବୁ ଆଜ୍ଞା ପଛା ଖତମ ହେଇଯାଇଛେ, ମଠିଆ ହାଡ଼ି ବି ଭାଙ୍ଗିଗଲା, ଗଞ୍ଜ ଦେଖ୍ତି ବି ସବୁ ଲେପି ଯାଇଛେ। କେନ୍ତା କରି ସେଦିନ ପାନ ଜୋର ସେ ବର୍ଷି ଦେଲା ଯେ ସେ ଘରେ ନେଇ ଶୁଇଲୁ ବୋଲିକରି ନେଲେ ଶୁଇଥିଲେ ସବେ କୁଟୁମ୍ ସାଫ ହେଇଯାଇଛି। ତୁ ଏଇ କୁସମେଲ କଲୋନୀ ଗାଁର ଘରର ମରାମତି ବିଷୟକୁ ନେଇ ମୁଁ ଓ ମୋ ସମୁଦାୟ ସାଙ୍ଗରେ ଲୋଇସିଆ ବ୍ଲକର ବିଡ଼ିଓଙ୍କ ପାଖକୁ ପ୍ରଥମେ ଯାଇଥିଲୁ। ଆରଆଇଙ୍କୁ ମୁଁ କହିବି ଯେ ଇନ୍ଷ୍ଟ୍ରକ୍ସନ୍ ଦେବି, ସେ ଯାଇକି ବୁଲିକି ଆସିବେ, ସେ ଦେଖି ଆସିବେ। ଆକ୍ଚୁଆଲି ଯଦି ଫିଜିକାଲି ଡ୍ୟାମେଜ୍ ହେଇଥିବ ତାହେଲେ ଆଇନ ଅନୁସାରେ ଯାହା ସାହାଯ୍ୟ କରିବା କଥା ଆମେ ତାଙ୍କୁ ସାହାଯ୍ୟ କରିବୁ ହେଲା। କିନ୍ତୁ ମୋ ମନରେ ପ୍ରଶ୍ନ ଆସୁଛି, ଆମେ ଦେଖିବା ସରକାରୀ ଅଫିସ ହଉ କିମ୍ବା ବ୍ରିଜ ହଉ କିମ୍ବା ଡ୍ୟାମ୍ ହଉ, ଯେତେବେଳେ ସରକାର ବନାଉଛନ୍ତି ସେ ଜାଗାର କିଛି ଏକ୍ସପାୟରି ଡେଟ୍ ଥାଏ, ଏକ୍ସପାୟର ହେଲା ପରେ ସେ ଜିନିଷଟା ଭଲ ଥିଲେ ମଧ୍ୟ ସେ ଜାଗାକୁ ସେଟାକୁ ତୋଡ଼ିକି ନୂଆଟା ବନାଇଥାନ୍ତି। କୁସମେଲ କଲୋନୀ ଗାଁର ଯେଉଁ ଇନ୍ଦିରାବାସ ଘରମାନଙ୍କର ଏକ୍ସପାୟରି ଡେଟ୍ କେତେ, ସରକାର ସେମିତି କିଛି ପ୍ରାବଧାନ ରଖିଛନ୍ତି କି ନାହିଁ? ଭିଡ଼ିଓ ମହାଶୟ କହିବା ଅନୁଯାୟୀ ସେମିତି କିଛି ପ୍ରାବଧାନ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଲୋଇସିଆ ବ୍ଲକର ତହସିଲଦାର ସରୋଜ ବେହେରାଙ୍କୁ 9437337167 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହଡ଼ ପାଇଁ।